ଆଜି ସକାଳୁ ଜଲ୍ଦି ଉଠି ଜଲ୍ଦି ନିତ୍ୟକର୍ମ ସାରି ଠାକୁର ପୂଜାକୁ ବି ଜଲ୍ଦି ଜଲ୍ଦି ଦେଇଥିଲି କରି। ମନଟା ଆଜି ମୋର ଭାରି ଖୁସି ଥିଲା, କାହିଁକି ନା ଆମକୁ ଆଜି ଶ୍ରୀକ୍ଷେତ୍ର ଯିବାର ଥିଲା। ଯିବା ବାଟରେ ତୁଣ୍ଡରେ ଥିଲା ତାଙ୍କରି ନାମ, ଶୁଣି ଶୁଣି ଯାଉଥିଲୁ ତାଙ୍କରି ଗାନ। ଏତେ ସମୟର ଅପେକ୍ଷା ପରେ ଆମେ ପହଞ୍ଚିଲୁ ଜାଗା ଉପରେ। ଗାଡ଼ିକୁ ରଖିଦେଇ ତା ଜାଗାରେ ଆମେ ଚାଲିଲୁ ଆମ ବାଟରେ। ସ୍ୱାମୀ ଶ୍ୱଶୁର ଦିଅର ମିଶି ଆମେ ଚାଲିଲୁ ମନ୍ଦିର। ଆହା, ମନରେ କି ଆନନ୍ଦ ଆଉ ଖୁସି! ଦୂରରୁ ଦେଖି ମୁଁ ନୀଳଚକ୍ର, ଆଖି ମୋ ନ ହୋଇଲା ବକ୍ର। ଏମିତି ମୁଁ ନୀଳଚକ୍ରକୁ ଦେଖି ଦେଖି ବଡ଼ଦାଣ୍ଡରେ ଯାଇଥିଲି ଲାଖି। ରଥ ପାଖରେ ଯେବେ ପହଞ୍ଚିଗଲି, ମନକୁ ଆଉ କି ସମ୍ଭାଳି ପାରିଲି। ରଥରେ ଦେଖି କଳା ସାଆନ୍ତକୁ, ସମ୍ଭାଳି ପାରିଲିନି ମୋ ଲୋତକକୁ। ଶ୍ରୀମନ୍ଦିରକୁ ମୁଁ ଆସିଛି ମାନେ ଫଟୋ ଉଠିବି ବୋଲି କହିଥିଲି ମୋ ସ୍ୱାମୀଙ୍କ କାନେ। ମୋର ଦୁଃଖ ସହି ନ ପାରି ସ୍ୱାମୀ କହିଲେ, ଜଲ୍ଦି ଫଟୋ ଉଠେଇ ଚାଲ ଯିବା ବାହାରି। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖି ଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାକୁଥିବି ରେ, ଥରେ ଚାଖି ଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ। ସମୟକୁ ଟିକେ ଆଖି ଆଗରେ ରଖି ସମୁଦ୍ର କୂଳରେ ଆମେ ଯାଇଥିଲୁ ଲାଖି। ସେଠୁ ବାହାରି ଆମେ ଦୀର୍ଘ 3 ଘଣ୍ଟା ପରେ ପହଞ୍ଚି ଯାଇଥିଲୁ ସୁନାବେଶ ଦେଖିବା ଲାଗି ରଥ ପାଖରେ। ଦିବ୍ୟ ସୁନାବେଶ ଦର୍ଶନ କଲି, ପରେ ପରେ ମା ସୁଭଦ୍ରା ଦେବୀଙ୍କର ଦର୍ଶନ କଲି, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ଦେଖି ତୁମ ସୁନାବେଶ ପ୍ରଭୁଏ, ଦେଖି ତୁମ ସୁନାବେଶ, ଜନ୍ମ ଜନ୍ମର ପାପ ହେଲା ନାଶ ପ୍ରଭୁଏ, ଦେଖି ତୁମ ସୁନାବେଶ। ରଥରେ ବସିକି ଏମିତି ଚାହିଁଛ, ଯେମିତି ଲାଗୁଛି ପ୍ରଭୁ ମତେ ହିଁ ଦେଖୁଛ। ନାଲି ନାଲି ଓଠେ ଖିଲି ଖିଲି ହସ, ସତେକି ଝରୁଛି ଅମୃତ ରସ। ପ୍ରଭୁଏ ଦେଖି ତୁମ ସୁନାବେଶ, ପ୍ରଭୁଏ ଦେଖି ତୁମ ସୁନାବେଶ।